ଦେବଗଡ଼ ଭାରତୀୟ ଜନତା ପାର୍ଟିର ଗୋଟିଏ ଗଡ଼। ଇଏ ଗଡ଼ରେ ଆପଣମାନେ ଆଜି ଗରିବ କଲ୍ୟାଣ ସମାବେଶକୁ ସଫଳ କରିଥିବାରୁ ମୁଁ ଧନ୍ୟବାଦ ଦେବି। ଦେବଗଡ଼ର ଓଡ଼ିଶାର ଇତିହାସରେ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମରେ ବିଶେଷ ସ୍ଥାନ ଅଛି। ଏ ଅଞ୍ଚଳର ସ୍ୱତନ୍ତ୍ରତା ସଂଗ୍ରାମୀ ବୈଷ୍ଣବଚରଣ ନାୟକ, ବଳଭଦ୍ର ପ୍ରଧାନ, ଭଗବାନ ପ୍ରଧାନ, ଦଶରଥ ନାୟକ, ଗଦାଧର ପ୍ରଧାନ, ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, ରାଜୀବ ଲୋଚନ ପଟେଲ, ଏଭଳି ଅନେକ ମହାପୁରୁଷଙ୍କର ଅବଦାନ ବଳରେ ଆଜି ଦେଶକୁ ସ୍ୱାଧୀନତାର 75 ବର୍ଷ ହୋଇଛି। ସେଭଳିଆ ଭାବେ ଓଡ଼ିଶାର ଯେଉଁ ପରିଚୟ ଅଛି ଓଡ଼ିଆ ଭାଷା, ଦେଶରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଇଂରେଜ ଶାସନରୁ ଓଡ଼ିଶାକୁ ଗୋଟିଏ ନୂଆ ଅଞ୍ଚଳ ଭାବେ ସ୍ୱୀକୃତି ମିଳିଥିଲା 1936 ମସିହାରେ। ଇଏ କେହି କେବେ ଓଡ଼ିଆ ଲୋକ ଭୁଲି ପାରିବ ନାହିଁ। ଏ ଅଞ୍ଚଳରେ ଏ ଯେଉଁ ଓଡ଼ିଶା ଗଠନର ଆନ୍ଦୋଳନରେ ଦେଓଗଡ଼ର ବାମଣ୍ଡାର ରାଜା ମହାଶୟ ବାସୁଦେବ ସୁଡ଼ୋଳ ଦେବଙ୍କର ଅବଦାନ ଅବିସ୍ମରଣୀୟ ରହିବ। ଏ ମହାପୁରୁଷମାନଙ୍କୁ ନମନ କରିବାର ଆଜି ସମୟ ଅଛି। ବନ୍ଧୁଗଣ, ଆଜି ଆମେ ଏକାଠି ହୋଇଛନ୍ତି ଆପଣମାନଙ୍କର ଆଶୀର୍ବାଦରେ। ଆପଣମାନେ ଗତଥର ଆଶୀର୍ବାଦ କଲେ ନିତେଶ ଗଙ୍ଗେ ମହାଶୟ, ଲୋକସଭାକୁ ଗଲେ ନରେନ୍ଦ୍ର ମୋଦି, ଦ୍ୱିତୀୟ ଥର ଦୃଢ଼ ନେତୃତ୍ୱ ସ୍ଥାପନ କଲେ, ପ୍ରଧାନମନ୍ତ୍ରୀ ହେଲେ। ଆଜି ସେହି ଶାସନର 14 ରୁ 19, 19 ରୁ 23 ନଅ ବର୍ଷ ପୁରିଛି। ଗରିବ କଲ୍ୟାଣ, ସେବା, ସମର୍ପଣ, ଏ ସୁଶାସନର 9 ବର୍ଷ। ଏ ଅବସରରେ 2 ଦିନ ତଳେ ନରେନ୍ଦ୍ର ମୋଦି ଭାରତର ଗରିବ ଲୋକମାନଙ୍କୁ, ବିଶେଷ କରିକି ଚାଷୀମାନଙ୍କୁ ବିଭିନ୍ନ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ଖରିଦ ମୂଲ୍ୟ ବଢ଼େଇକି, ମିନିମମ ସପୋର୍ଟ ପ୍ରାଇସ ବଢ଼େଇକି, ଧାନକୁ 143 ଟଙ୍କା ବଢ଼େଇକି ଆଜି 2040 ଟଙ୍କାରୁ ଆଉ 143 ମିଶେଇଲେ 2183 କ୍ୱିଣ୍ଟାଲ ପିଛା ଏ ବର୍ଷ ହବ। ମନେ ପକାନ୍ତୁ 14-15ରେ ଇଏ 1360 ଟଙ୍କା ଥିଲା। 9 ବର୍ଷ ଭିତରେ 1360 ଟଙ୍କାରୁ 2183 ଟଙ୍କା, ମାନେ ପାଖାପାଖି 800 ଟଙ୍କା, ପାଖାପାଖି 2 ଗୁଣ ବଢ଼େଇବାର ନିଷ୍ପତ୍ତି ନରେନ୍ଦ୍ର ମୋଦିଙ୍କ ଶାସନ କରିଛି। ଓଡ଼ିଶାରେ ଆଗ ଅନେକ ସମ୍ପତ୍ତି ଥିଲା, ପରେ ବି ଏ ଓଡ଼ିଆ ଲୋକଙ୍କର ଭାଗ ନଥିଲା। ଆଜି ଓଡ଼ିଶାରେ ଖଣି ରାଜସ୍ୱ ମୋଦି ଆସିବା ପୂର୍ବରୁ 5000 କୋଟି ଟଙ୍କା ବର୍ଷକୁ ଥିଲା, ଆଜି ସେଇଟା ବଢ଼ିକି 50000 କୋଟି ଟଙ୍କାରେ ପହଞ୍ଚିଛି। ଆଜି ଯେଉଁ ସୁଭାଷ ବାବୁ ତାଲିକା ଦେଉଥିଲେ, ମୁଁ ବି ଆଜି ଦେବଗଡ଼ର ନୂଆ ରୂପକୁ ଦେଖିକି ବହୁତ ବିଭୋର ହେଇଛି। ଆପଣମାନଙ୍କୁ ଶୁଭେଚ୍ଛା ଦଉଛି ଆଧୁନିକ ଦେବଗଡ଼ ପାଇଁ, ନୂଆ ଦେବଗଡ଼ ପାଇଁ। ବାଇପାସ ହେଇଛି, ନୂଆ ବସ୍ ଷ୍ଟାଣ୍ଡ ହେଇଛି, ନୂଆ ହସ୍ପିଟାଲ ବିଲ୍ଡିଂ ହେଇଛି, ନୂଆ ଦେବଗଡ଼ ଜାତୀୟ ରାଜପଥର ଉପର ପଟେ। ମୁଁ ବହୁତ ଦିନ ତଳେ ଆସିଥିଲି ଏଇଠି, ଡିଭାଇନ୍ ଲାଇଫ ମିଶନର ସ୍କୁଲର ପଥର ଦେବା ପାଇଁ। ସେ ଅଞ୍ଚଳରେ ନବୋଦୟ ବିଦ୍ୟାଳୟ ହେଇଛି, ଆମ ଦେଓଗଡ଼ ପାଇଁ ସେଣ୍ଟ୍ରାଲ ସ୍କୁଲ ସାଙ୍କସନ ହେଇଥିବା ପରେ ବି ନୂଆ ଘର ଏପର୍ଯ୍ୟନ୍ତ ହେଇନି, ମୁଁ ତା ପାଇଁ କ୍ଷମା ପ୍ରାର୍ଥୀ। ମୁଁ ବି 2 ବର୍ଷ ହେଲା ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ଏବେ ମୋତେ କିଛିଦିନ ପୂର୍ବରୁ ଏ ଅଞ୍ଚଳର ମୋର ବହୁତ ପୁରୁଣା ବନ୍ଧୁ ସାମ୍ବାଦିକ ଅଶୋକ ବାବୁ ମୋତେ ଭେଟିକି ମୋତେ ଗାଳି ଦେଇଥିଲେ, ଏଇ ପାଇଁ ଗାଳି ଦେଇଥିଲେ ଯେ ଆପଣ ଦେବଗଡ଼ ପାଇଁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
मु मोर दफ्तर रे जाई कि तदारक करली मु आज कहिके जाउ चाउ थरे शीघ्र आसीबी टेंडर प्रक्रिया पूरा हेछि 40 कोटी टंका पक्का पक्की खर्च करके नुआ सेंट्रल स्कूल रो भवन एठी भी आरंभ करा जिवो।